ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ପୂର୍ବ କ୍ଲାସ୍ରେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଜି ତାର ପ୍ରକାରଭେଦ ବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିବା। ବ୍ୟଞ୍ଜନ ବର୍ଣ୍ଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଥା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଓ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଜାଣିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ଯେଉଁ ବର୍ଣ୍ଣ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହୁଏ, ତାହାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଯେମିତି ଆମେ ଜାଣିଛେ ଯେ କ ବର୍ଗରେ, କ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। କଣ୍ଠରୁ ତାହା ଉଚ୍ଚାରିତ ହେଇଥିବ, ଯଥାକ୍ରମେ କ, ଖ, ଗ, ଘ, ଙ। ଏ ବର୍ଣ୍ଣ ଗୁଡ଼ିକ କଣ୍ଠରୁ ଉଚ୍ଚାରଣ ହେଇଥିବାରୁ ୟାକୁ କଣ୍ଠ୍ୟ ବର୍ଗ କୁହାଗଲା। ସେଭଳି ଆମେ ବର୍ଗୀୟ ବ୍ୟଞ୍ଜନକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ, ଯଥାକ୍ରମେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଓ ପ ବର୍ଗ। ସେଇଭଳି ପ୍ରତ୍ୟେକ ବର୍ଗରେ ଆମର ପାଞ୍ଚ ଗୋଟି ଲେଖାଏଁ ବର୍ଣ୍ଣ ରହିଛି, ଯଥାକ୍ରମେ କ ବର୍ଗରେ କ, ଖ, ଗ, ଘ, ଙ। ସେଇଭଳି ଚ ବର୍ଗରେ ଚ, ଛ, ଜ, ଝ, ଞ। ଟ ବର୍ଗରେ ଟ, ଠ, ଡ, ଢ, ଣ। ତ ବର୍ଗରେ ତ, ଥ, ଦ, ଧ, ନ। ପ ବର୍ଗରେ ପ, ଫ, ବ, ଭ, ମ। ମୁଁ କହିଥିଲି ପୂର୍ବରୁ ଯେ ଆମେ ଯେଉଁ ବର୍ଗୀୟ ବ୍ୟଞ୍ଜନ କଥା ପଢୁଛେ, ସେ ବର୍ଣ୍ଣ ଗୁଡ଼ିକ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହୁଏ। ଯେମିତି କ ବର୍ଗରେ ଯେଉଁ ପାଞ୍ଚ ଗୋଟି ବର୍ଣ୍ଣ ରହିଛି, ଯଥାକ୍ରମେ କ, ଖ, ଗ, ଘ, ଙ, ଏହାର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ତେଣୁ ସେଥିପାଇଁ ତାକୁ କଣ୍ଠ୍ୟ ବର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ସେଇଭଳି ଭାବରେ ଚ ବର୍ଗରେ ଥିବା ପାଞ୍ଚ ଗୋଟି ବର୍ଣ୍ଣ, ଯଥାକ୍ରମେ ଚ, ଛ, ଜ, ଝ, ଞ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ତେଣୁ ତାଳୁରୁ ଉଚ୍ଚାରଣ ହୋଇଥିବାରୁ ଏହାକୁ ତାଲବ୍ୟ ବର୍ଗ ମଧ୍ୟ କୁହାଯାଇଥାଏ। ଠିକ୍ ସେଇଭଳି ଭାବରେ ଟ ବର୍ଗରେ ଯେଉଁ ପାଞ୍ଚ ଗୁଡ଼ିକ ବର୍ଣ୍ଣ, ଯଥାକ୍ରମେ ଟ, ଠ, ଡ, ଢ, ଣ ରହିଛି, ତାର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧନା। ତେଣୁ ମୂର୍ଦ୍ଧନାର ଉଚ୍ଚାରଣ ହୋଇଥିବାରୁ ଏହାକୁ ମୂର୍ଦ୍ଧନ୍ୟ ବର୍ଗ ମଧ୍ୟ କୁହାଯାଏ। ସେଇଭଳି ତ ବର୍ଗରେ ଥିବା ବର୍ଣ୍ଣ ଗୁଡ଼ିକ, ଯଥାକ୍ରମେ ତ, ଥ, ଦ, ଧ, ନ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଦାନ୍ତ। ଦାନ୍ତର ଉଚ୍ଚାରଣ ହୋଇଥିବାରୁ ୟାକୁ ମଧ୍ୟ ଦନ୍ତ୍ୟ ବର୍ଗ ବୋଲି କୁହାଯାଏ। ସେଇଭଳି ପ ବର୍ଗରେ ଥିବା ପାଞ୍ଚ ଗୋଟି ବର୍ଣ୍ଣ, ଯଥାକ୍ରମେ ପ, ଫ, ବ, ଭ, ମ, ଏହା ଓଠରୁ ଉଚ୍ଚାରଣ ହୋଇଥିବାରୁ ୟାକୁ ଓଷ୍ଠ୍ୟ ବର୍ଗ କୁହାଯାଏ। ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବର୍ଗୀୟ ବ୍ୟଞ୍ଜନ ବିଷୟରେ ପଢ଼ିବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର।